ଆପଣଙ୍କ ଷ୍ଟାଣ୍ଡ ଥିଲା ଆପଣଙ୍କର ପ୍ରାଇଭେଟ ଲାଇଫ, ପର୍ସନାଲ ଲାଇଫ, ପ୍ରାଇଭେଟ ଟୁ ପ୍ରାଇଭେସି, ତାକୁ ଆପଣ ରେସପେକ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ଏବେ କ'ଣ ଏମିତି ହଠାତ୍ ଘଟିଲା? ତାଙ୍କ ଷ୍ଟାଣ୍ଡ ଥିଲା ମିଡ଼ିଆକୁ ଯାଉ, କିନ୍ତୁ ଆପଣ ହଠାତ୍ କାହିଁକି ଏମିତି ଅନୁଭବ କଲେ କି ନାଇଁ ମୋତେ ହୁଏତ ମିଡ଼ିଆ ଆଗରେ ସବୁ କଥା ରଖିବାର ଅଛି କି ଆମ ଜନତା ଆଗରେ ସବୁ କଥା ରଖିବାର ଅଛି? ଆପଣ ଏମିତି ହ୍ୟୁମିଲେଟେଡ୍ ଆଣ୍ଡ ଆଇ ବିନ୍ ଟାର୍ଗେଟେଡ୍। କେବେ ହେଲେ ବି ମୁଁ ଜାଣୁନି କି ମୁଁ ଭାବୁନି, କାରଣ ମିଡ଼ିଆକୁ ଯେତିକି ମୁଁ ଜାଣିଛି, ମୁଁ ବି ଗୋଟେ ମିଡ଼ିଆ ଗଣମାଧ୍ୟମ ପରିବାରରୁ ଆସେ ଆଣ୍ଡ ମୋର ପ୍ରଫେସନାଲ କ୍ୟାରିୟର ଇଜ୍ ଷ୍ଟ୍ରଙ୍ଗଲି କନେକ୍ଟେଡ୍ ୱିଥ୍ ମିଡ଼ିଆ। ମୁଁ ସେ ମଡ଼େଲିଂ କୁହନ୍ତୁ, ମ୍ୟୁଜିକ୍ ଭିଡ଼ିଓଜ୍ କୁହନ୍ତୁ, ଫିଲ୍ମସ୍ କୁହନ୍ତୁ, ଏଇ ମିଡ଼ିଆ ଭାଇମାନେ ତ ଆପଣମାନେ ହିଁ ସମସ୍ତେ ତ ମୋତେ ଏତେ ପ୍ରଶଂସା କରିକି ଜାଗାକୁ ଆଣିଛନ୍ତି ନା ଆଜି ପର୍ଯ୍ୟନ୍ତ। ସୋ ଦ୍ୟାଟ୍ ଇଜ୍ ହାଉ ଆଇ ରେସ୍ପେକ୍ଟ ମିଡ଼ିଆ। ତ ମୁଁ ମିଡ଼ିଆ ମୋତେ ଯେତେବେଳେ ବି ପଚାରିଛି, ମୁଁ କହିଲି ଦ୍ୟାଟ୍ସ ମାଇ ପର୍ସନାଲ ଲାଇଫ, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି, କିଛି ନାହିଁ, ସବୁବେଳେ ଆଭଏଡ୍ କରିଥିଲି। ବଟ୍ ମିଡ଼ିଆ ଡେ ୱାନ୍ରୁ ବହୁତ ଗୁଡ଼ିଏ ଗଣମାଧ୍ୟମ, ମୁଁ କେତେ ଜଣ ଜଣଙ୍କୁ ଛାଡ଼ିଦେଲେ ଆଜ୍ଞା, ସମସ୍ତଙ୍କ କଥା କହିବିନି, ବଟ୍ ମ୍ୟାକ୍ସିମମ୍ ଆଣ୍ଡ ମେଜରିଟି ଆଣ୍ଡ ଲିଡିଙ୍ଗ ଚ୍ୟାନେଲ୍ସ ଯେଉଁମାନେ ସବୁ ରହିଲେ, ନ୍ୟୁଜ୍ ପେପର୍ସ ରହିଲେ, ସେ କେବଳ ଆଉ କେବଳ ବାୟାସ୍ଡ ମାନେ ନ୍ୟୁଜ୍ ଚଲେଇଲେ, ୱାନ୍ ସାଇଡେଡ୍ ଷ୍ଟୋରି ଚଲେଇଲେ, ଲୋକଙ୍କୁ ଜଣେଇଲେ ମୋ କଷ୍ଟଟା, ମୋ ଦୁଃଖଟା, ଯେଉଁଟାକି ମୁଁ ଏତେ ବର୍ଷ ସବୁ ଭୋଗି ଚାଲିଛି। ଆଣ୍ଡ ସମସ୍ତେ ଜାଣିଛନ୍ତି, ଯେଉଁ ରିପୋର୍ଟର୍ସ ମାନେ ନ୍ୟୁଜ୍ କଭର କରିଛନ୍ତି, ଦେ ଅଲ୍ ନୋ ମି ପର୍ସନାଲି, ଆଣ୍ଡ ଅଲ୍ ଚ୍ୟାନେଲ୍ ଓନର୍ସ ଦେ ଅଲ୍ ଅଲ୍ସୋ ନୋ ମି ପର୍ସନାଲି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡିଭୋର୍ସ ପିଟିସନ୍ ମୁଁ ଫାଇଲ୍ କଲି ଜୁଲାଇରେ। ତା ପୂର୍ବରୁ, ଫାଇଲ୍ କରିବା ପୂର୍ବରୁ, ଆଇ ଏନ୍ସ୍ୟୋର୍ଡ଼, ମୁଁ ନିଜେ ପର୍ସନାଲି ସବୁ ମିଡ଼ିଆ ହାଉସ୍କୁ ଯାଇଥିଲି, ତାଙ୍କର ଚ୍ୟାନେଲ୍ ହେଡ୍ସମାନଙ୍କୁ ମୁଁ ଦେଖା କରିଥିଲି, ତାଙ୍କୁ କହିଥିଲି କି ମୁଁ ଏଇଭଳି ଏଇଭଳି ଜିନିଷ ଦେଇକି ଗତି କରୁଛି, ତ ମୁଁ ଗୋଟେ ଏଭଳି ପଦକ୍ଷେପ ନେବାକୁ ଚାହୁଁଛି, ଆପଣମାନଙ୍କୁ ଅନୁରୋଧ, ଦୟାକରିକି ୟାକୁ ମାନେ ବିକୃତ ଜମା କରିବେ ନାହିଁ, ୟାକୁ ଏତେ ଖରାପ କରିବେ ନାହିଁ, ବିକଜ୍ ୱି ବୋଥ୍ ହାଭ୍ ଅ ଭାଲ୍ୟୁ ବିଫୋର୍ ପିପୁଲ୍, ସୋ ମେନି ପିପୁଲ୍ ଲଭ୍ ଅସ୍। ପ୍ରତି ଚ୍ୟାନେଲ୍ର, ପ୍ରତି ଚ୍ୟାନେଲ୍ର ହେଡ଼୍ମାନଙ୍କୁ ମୁଁ ପର୍ସନାଲି ଦେଖା କରିକି, ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି ଆସିଥିଲି କି ମୁଁ ମୋ ଜୀବନ କେବେ ଭାବିନଥିଲି ଜଣକୁ ଯାହାକୁ ଭଲ ପାଇକି ବାହା ହେବି, ତାଙ୍କୁ କେବେ ଡିଭୋର୍ସ ଦେବି। ସୋ ମୋ ପାଇଁ ସେଇଟା ବି ଗୋଟେ ବହୁତ କଷ୍ଟକର ଥିଲା, କାମ ଥିଲା। ତ ଯଦିଓ ସେ ଷ୍ଟେପ୍ ନେଉଛି ଏବେ ବାଧ୍ୟ ହେଇକି, ତ ଆପଣ ଟିକିଏ ସହଯୋଗ କରନ୍ତୁ, ମାନେ ନା ମୋତେ ନା ତାଙ୍କୁ, କାହାକୁ ଏମିତି ମାନେ ଅପମାନିତ କରନ୍ତୁନି, କାହାକୁ ଏତେ ମାନେ ହାରାସ କରନ୍ତୁନି କି କାହାକୁ ଆମକୁ କଷ୍ଟ ହେବ ଭବିଷ୍ୟତରେ। ସୋ ବଟ୍ ସରପ୍ରାଇଜିଂଲି କେତେ ଜଣଙ୍କୁ ଛାଡ଼ିଦେଲେ, ଅଲମୋଷ୍ଟ ଏଭ୍ରି ୱାନ୍ ଏଲ୍ସ ଦେ ଏନ୍ଜୟଡ୍ ଇଟ୍ ପରାପ୍ସ। ଆଣ୍ଡ ଆଶ୍ଚର୍ଯ୍ୟର କଥା କି ମିଡ଼ିଆ କେବଳ ମୋତେ ହିଁ ପଚାରୁଥିଲେ ଗୋଡ଼େଇ ଗୋଡ଼େଇକି ଯେଉଁଠି ଯାଉଥିଲି, ଇଭିନ୍ ଇଫ୍ ମୋର ବାପାଙ୍କୁ ଡାଇଲିସିସ୍ରୁ, ବାପା ଠିଆ ହୋଇପାରୁନାହାନ୍ତି, ଚାଲିପାରୁନାହାନ୍ତି, ତାଙ୍କୁ ଆମେ ନେଇକି ଆସିବୁ, ମିଡ଼ିଆ ସେହି ସମୟରେ ଭର୍ତ୍ତି ହୋଇକି, ଲୋକ ଭର୍ତ୍ତି ହୋଇକି ଥିବେ, ଦ୍ୟାଟ୍ ୱାଜ୍ କୋଭିଡ୍ ଟାଇମ୍, ସମସ୍ତେ ମାସ୍କ ପିନ୍ଧିଛନ୍ତି, କିନ୍ତୁ ନୋବଡ଼ି ଇଜ୍ ବଦରିଂ ଆବାଉଟ୍ ଦ ସୋସିଆଲ୍ ଡିଷ୍ଟାନ୍ସିଂ, ସବୁ ଛିଡ଼ା ହେଇକି କ'ଣ ନା କଭର୍ କରିବେ ନ୍ୟୁଜ୍, ବାପା କେମିତି ଅବସ୍ଥାରେ ଆସୁଛନ୍ତି, କ'ଣ ହେଉଛନ୍ତି ଦେଖେଇକି, ଆଣ୍ଡ ପୋର୍ଟ୍ରେ କରିବା ଆରମ୍ଭ କରୁଥିଲେ କି ଆଇ ଏମ୍ ଏ ଭିଲେନ୍, ମୁଁ ବୋଧେ ପୃଥିବୀର ସବୁଠୁ ବଡ଼ ଭିଲେନ୍ ହୋଇଯାଇଥିଲି ସେତେବେଳେ। ଏଇ ଦୁଇ ବର୍ଷରେ କୌଣସି ମିଡ଼ିଆରେ ମାଇ ସାଇଡ୍ ଅଫ୍ ଦ ଷ୍ଟୋରି ୱାଜ୍ ନେଭର ଟୋଲ୍ଡ। ମିଡ଼ିଆର ଭୁଲ ନା, ଆପଣ ନିଜେ ବି କେବେ କହିବାକୁ ଚାହିଁନଥିଲେ, ମିଡ଼ିଆକୁ ଆଭଏଡ୍ କର। ନାହିଁ ଆଜ୍ଞା, ମିଡ଼ିଆକୁ ତ ବର୍ଷା କହିନାହାନ୍ତି, ସପୋଜ୍ ସମସ୍ତେ ଆମେ ଜାଣିଛୁ, ବର୍ଷା ବି ମିଡ଼ିଆ କିଛି କହିନାହାନ୍ତି, ମୁଁ ବି ମିଡ଼ିଆ କିଛି କହିନାହିଁ, ମୁଁ ସବୁବେଳେ କହିଛି ପ୍ରାଇଭେଟ୍ ଲାଇଫ୍, ପର୍ସନାଲ ଲାଇଫ୍, ଆଇ ଡୋଣ୍ଟ ୱାଣ୍ଟ ଟୁ ସ୍ପିକ୍ ଅନ୍ ଦିସ୍। ବଟ୍ ମିଡ଼ିଆ ସେଇ ପେଟିସନ୍ସକୁ ଆନାଲିସିସ୍ କରୁଥିଲେ, ପ୍ରତିଟି ଲାଇନ୍କୁ, ମାନେ ପ୍ୟାନେଲ୍ ଡିସ୍କସନ୍ସ ହେଇଛି, ସେକ୍ଟର୍ସରୁ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କୁ ଅଣାଇକି ବସାଇକି ତାଙ୍କର ଓପିନିଅନ୍ ନିଆହେଇଛି, ମାନେ ଆଜ୍ ଇଫ୍ ମିଡ଼ିଆ ହ୍ୟାଡ୍ ଟର୍ଣ୍ଣଡ୍ ଅ କୋର୍ଟ। ହ୍ୱାଟ୍ ଇଜ୍ ମିଡ଼ିଆଜ୍ ଜବ୍? ଇଫ୍ ଆଇ ଏମ୍ ନଟ୍ ରଙ୍ଗ୍, ଆଇ ଏମ୍ ଟୁ ସ୍ମଲ୍, ମିଡ଼ିଆ ଇଜ୍ ଟୁ ବିଗ୍, ଆଣ୍ଡ ଆଇ ରେସ୍ପେକ୍ଟ ମିଡ଼ିଆ, ବଟ୍ ମିଡ଼ିଆର ଜବ୍ ହେଉଛି ଟୁ କନ୍ଭେ ଦ ଟୁ ରିପୋର୍ଟ ଦ ନ୍ୟୁଜ୍, ମାନେ କ'ଣ ଘଟୁଛି କ'ଣ ନାହିଁ, ସେ ନ୍ୟୁଜ୍କୁ ଲୋକଙ୍କ ପାଖରେ ପହଞ୍ଚାଇବେ, ଆଣ୍ଡ ଲୋକ ଫଇସଲା କରିବେ କେଉଁଟା ଠିକ୍ କେଉଁଟା ଭୁଲ, ସେ ଦ୍ୟାଟ୍ ୱାଜ୍ ଦ ରୋଲ୍ ଅଫ୍ ମିଡ଼ିଆ। ଆଣ୍ଡ ଯେତେବେଳେ ଭାରତ ସ୍ୱାଧୀନ, ମିଡ଼ିଆ ଆନାଲିସିସ୍ ବି କରିବ, ମିଡ଼ିଆ ଇଣ୍ଟରପ୍ରିଟ୍ ବି କରିବ, କିନ୍ତୁ ବଟ୍ ମିଡ଼ିଆ ବାୟାସ୍ଡ ଇଣ୍ଟରପ୍ରିଟେସନ୍, ବାୟାସ୍ଡ ଆନାଲିସିସ୍ ଯଦି କରିବ ନା, ଦ୍ୟାଟ୍ ଇଜ୍ ନଟ୍ ଏକ୍ସପେକ୍ଟେଡ୍। ଆଇ ଆମ୍ ପରହାପ୍ସ ଦ ବିଗେଷ୍ଟ ଟାର୍ଗେଟ୍ ଅଫ୍ ଓଡ଼ିଶା ମିଡ଼ିଆ ହାଉସେସ୍ ଇନ୍ ପାଷ୍ଟ 2-3 ଇୟର୍ସ। ଆଜ୍ଞା, ଲୋକସଭା ଜିତିଲା ପରଠୁ ଏଗୁଡ଼ା ହେଇଛି ବିଗେଷ୍ଟ ଟାର୍ଗେଟ୍ ମୁଁ, ଆଣ୍ଡ ଏମିତି ହାରାସ୍ ହେଇଛି, ଏମିତି ହାରାସ୍ କରାଯାଇଛି ମୋତେ, କହିହେବ ନାହିଁ। ୱେର୍ ଆଜ୍ କୌଣସି ସମୟରେ, କୌଣସି ଆନାଲିସିସ୍ ଯଦି କରାଉଛୁ, ଆପଣ ଯେମିତି କହୁଛନ୍ତି ହଁ ବା ଉଚିତ, ତାହେଲେ ମୋ ଉପରେ ଆନାଲିସିସ୍ ଏତେ କାହିଁକି ଖାଲି
ଖାଲି ଗୋଟେ ପୁଅ ବୋଲି ନାଇଁ ଆପଣ ଏଇ ଯେଉଁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଯେଉଁ ଭିଡ଼ିଓ ଦେଲେ ଏଇଟା କ'ଣ ଖାଲି ଓଡ଼ିଶା ଗଣମାଧ୍ୟମ ବିରୁଦ୍ଧରେ ଆପଣଙ୍କ କ୍ଲାରିଫିକେସନ ପାଇଁ କରିଛନ୍ତି ନା ଆପଣ ହୁଏତ ପବ୍ଲିକର ସିମ୍ପଥି ପାଇବେ ବୋଲି ଭାବିଲେ ନା ଯେହେତୁ କୋର୍ଟରେ କେସ୍ ଅଛି ଗୋଟେ କୋର୍ଟକୁ ବି ଇନଫ୍ଲୁଏନ୍ସ କରିବା କଥା ଆପଣ ଚିନ୍ତା କରୁଛନ୍ତି ମୁଁ ମୋ ଭିଡ଼ିଓରେ ବି କହିଛି ଯେମିତି ମୁଁ ଆଗରୁ ବି କହିଲି ମାନେ ମୋ ନିଜ ବଡ଼ବାପା ସିନିୟର ଆଡ଼ଭୋକେଟ୍ ଥିଲେ ମୋ ବଡ଼ ଭାଇ ମୋ ବଡ଼ ଭାଉଜ ସେମାନେ ବି ଆଡ଼ଭୋକେଟ୍ସ ଆଇ ଅନର୍ ଦ୍ୟାଟ୍ ଆଣ୍ଡ ଆଇ ଅଲୱେଜ୍ ସେ ଲଠୁ ଉପରେ କେହି ନୁହନ୍ତି ମୁଁ ମୋ ଭିଡ଼ିଓରେ ବି କହିଛି ନା ତ ମୁଁ ନା ଆଉ କେହି ବି ଜୁଡ଼ିସିଆଲ ସିଷ୍ଟମକୁ କେହି ଇନଫ୍ଲୁଏନ୍ସ କରିପାରିବେ ନାହିଁ ବଟ୍ ସୋ ଡିପ୍ଲି ପେଣ୍ଡ ଦୁଇ ବର୍ଷ ହବ ମୁଁ ମିଡ଼ିଆ ହାଉସେସ୍କୁ ଯେତେବେଳେ ଆଗେ ସେମାନେ ଟ୍ରାଏଲ୍ କଲେ ତାପରେ ବି ଯାଇକି ମୁଁ ସମସ୍ତଙ୍କୁ ଦେଖା କରି ପୁଣି କହିଛି କି ଆଜ୍ଞା ଦିଜ୍ ଆର୍ ଦ୍ୟ ଏଭିଡ଼େନ୍ସେସ୍ ୱିଥ୍ ଏଭିଡ଼େନ୍ସେସ୍ ଆଜ୍ଞା ଅଡ଼ିଓ ଭିଜୁଆଲ ଏଭିଡ଼େନ୍ସେସ୍ ଡକ୍ୟୁମେଣ୍ଟାରୀ ଏଭିଡ଼େନ୍ସେସ୍ ସବୁ ଜିନିଷରେ ମୁଁ ତାଙ୍କ ପାଖରେ ପହଞ୍ଚିବି ମୁଁ କହିଲି ପ୍ଲିଜ୍ ୟାକୁ ତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ପେଟିସନ୍ସରେ ମୁଁ ଏଇଆ ଲେଖିଛି ତାକୁ ଲୋକଙ୍କୁ କୁହନ୍ତୁ ସିଏ ପେଟିସନ୍ସରେ ଏଇଆ ଲେଖିଛନ୍ତି ଆଣ୍ଡ ସବୁ ପରସ୍ପରକୁ କଣ୍ଟ୍ରାଡିକ୍ଟ କରୁଛି ତାଙ୍କ କଥା ଇଟ୍ ଇଜ୍ ଅଲ୍ ଫେକ୍ ବଟ୍ ସି ଇଜ୍ ସେଇଂ ଏଇଟା ତ ଲୋକଙ୍କୁ ପହଞ୍ଚାନ୍ତୁ କାରଣ ମିଡ଼ିଆର ଭୂମିକା ହେଉଛି ସେଇଆ ମିଡ଼ିଆ ହ୍ୟାଜ୍ ଟୁ ବି ଟ୍ରାନ୍ସପରେଣ୍ଟ